ଆସନ୍ତୁ ଦେଖିବା ନନ୍ଦିନୀ ଆଉ ଆଦିତ୍ୟ ଏଠି ଲୁଚକାଳି ଖେଳିକି ମଠ ଆଶ୍ରମରେ ସେମାନେ ଆସନ୍ତୁ ଦେଖିବା କ'ଣ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଏବେ ନନ୍ଦିନୀ ଆଉ ଆଦିତ୍ୟ ଲୁଚକାଳି ଖେଳିବେ ମଠ ଆଶ୍ରମରେ, ଆସନ୍ତୁ ଦେଖିବା ସେମାନେ କ'ଣ ଖେଳ ଖେଳୁଛନ୍ତି ଆଉ କ'ଣ ମଜା କରୁଛନ୍ତି। ଆମେ ବି ତାଙ୍କ ସହିତ ଆମେ ମଜା କରିବା, ଆଉ ତ ମୁଁ ତୁମକୁ ସବୁ ଦେଖେଇବି ସେମାନେ କ'ଣ କରୁଛନ୍ତି। ଏବେ ଦେଖନ୍ତୁ ନନ୍ଦିନୀ କ'ଣ କରୁଛି, ଆଦିତ୍ୟ ତା ଚାରିପଟେ ଘୁରୁ ଘୁରି ବୁଲ। ନନ୍ଦିନୀ ମାମା ମାମୁ ଘୁରୁଛନ୍ତି, ତମେ ଘୁର। ନନ୍ଦିନୀ ଚକି ଖାଉଛ? ଆପଣ ଦେଖିପାରୁଥିବେ ଏ ଭିଡ଼ିଓଟି, ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ ଦେବେ। ଏଇ ରେ ଡ୍ୟାନ୍ସ କଲେ ଆଦିତ୍ୟ, ଆଦିତ୍ୟ ଡ୍ୟାନ୍ସ କଲେ ଗୋଟେ ଗୀତ ଭଲ ଆଦିତ୍ୟ। ନନ୍ଦିନୀ ଏବେ ପୁରା ଚକୋଲେଟରେ ମାତିଛନ୍ତି, ଚକୋଲେଟ ଖାଉଛନ୍ତି ଲଲିପପ। ନନ୍ଦିନୀ ବି ମୁଣ୍ଡ ହଲେଇକି ନାଚୁଛନ୍ତି ଭାଇ। ନନ୍ଦିନୀ ହାଇ କହିଦେଲ ଟିକେ। ନନ୍ଦିନୀ ହାଇ କହିଦେଲ ମାମୁକୁ, ହାଇ କଲୁନି କର ମାମା ଟିକେ, ହାଇ ହାଇ କର। ଆଦିତ୍ୟ ଗୀତ ଭଲ, ଆଦିତ୍ୟ ଭଲ ଗୀତ ଗୋଟେ ଭଲ। ନନ୍ଦିନୀ ଏଠି କ'ଣ କରୁଛ? ନନ୍ଦିନୀ ମାମୁ କାହିଁ, ମାମୁ କାହାନ୍ତି? ମାମୁ ଏଇ ତ ପାଖରେ ବସିଲେ। ଏବେ ନନ୍ଦିନୀ ହସୁଛନ୍ତି, ଚକୋଲେଟ୍ ଛାଡ଼ିଦେଇଛନ୍ତି ଖାଉନାହାନ୍ତି। ଚକି କାହିଁ ନନ୍ଦିନୀ? ତାଳି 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 ନନ୍ଦିନୀ ତାଳି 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 ସେଇଟା କେତେ ଚକୋଲେଟ୍ ଆଦିତ୍ୟ ଅଳତା ଲଗେଇଛନ୍ତି, ଦେଖିପାରୁଥିବେ ଆଦିତ୍ୟ ଅଳତା ଲଗେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଚାନ୍ଦପୁର ମଠ। ମଠ ଉପରେ ପଞ୍ଚଭୁଖୀ ଠାକୁର ଅଛନ୍ତି। ଏ ମଠରେ ଆଗରୁ ବହୁତ ସାଧୁସନ୍ଥ ଥିଲେ, ସେମାନେ ସବୁ ମରିଗଲେଣି ଏବେ, ତାଙ୍କ ସମାଧି ଏଗୁଡ଼ା ସବୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ଏଇଟା ମଠର ବେଢ଼ା, ସେପଟରେ ମଠର ଭଣ୍ଡାଘର, ସେଠି ବାପା।